ନମସ୍କାର, ସମ୍ମାନ ନ୍ୟୁଜର ବାଟେ ଘାଟେକୁ ଆପଣଙ୍କୁ ସାଦର ନିମନ୍ତ୍ରଣ। ଆଜି ବାଟେ ଘାଟରେ ଉପସ୍ଥାପନା କରୁଛି ମୁଁ ସମ୍ପାଦକ ବିକ୍ରମ ଦାସ। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ସାଇଡରେ ଥିବା ବେଲ୍ ବଟନକୁ ରଙ୍ଗିଲା ବାବା କରିଦେଲା ସମସ୍ତଙ୍କୁ କାବା। ଉପରେ ଯୋଗୀ, ଭିତରେ ଭୋଗୀ, ଧରା ପଡ଼ିଲା ରଙ୍ଗିଲା ବାବା ଫୁଲ୍ ପ୍ରେମ ରୋଗୀ। ତିଗିରିଆ ଥାନା ଅନ୍ତର୍ଗତ ବାହାରବିଲା ଆଶ୍ରମର ମହନ୍ତ କୈବଲ୍ୟ ଜାନୀଙ୍କୁ ଗତ ଶନିବାର ଦିନ ଢେଙ୍କାନାଳ ପୋଲିସ ଗିରଫ କରିବା ପରେ ଖୋଲିବାରେ ଲାଗିଛି ରଙ୍ଗିଲା ବାବାଙ୍କର ନିର୍ଘାତ କଳା କାରନାମା। ବାବା ବେଶ ପଛରେ କେମିତି, ତାଙ୍କ ଭିତରେ କେମିତି ପାପ ପ୍ରବୃତ୍ତି ଲୁଚି ରହିଥିଲା, ତାହା ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଜଣେ ଯୁବତୀଙ୍କ ସହ ବାବାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡ଼ିଓ ଭାଇରାଲ ହେବା ପରେ ଏବେ ଡିଜେର ତାଳେ ତାଳେ ନାଚୁଥିବାର ଭିଡ଼ିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ବାବାଙ୍କର ଏଭଳି କାରନାମାକୁ ନାପସନ୍ଦ କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ଢେଙ୍କାନାଳ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଖୋର୍ଦ୍ଧା ଅଞ୍ଚଳରୁ ଅପହରଣ ହୋଇଥିବା ଯୁବତୀଙ୍କୁ ଉଦ୍ଧାର କରିଛି। ତେବେ ଯୁବତୀ ଜଣଙ୍କ ସ୍ୱଇଚ୍ଛାରେ କେଉଁଆଡ଼େ ଚାଲି ଯାଇଥିଲେ ନା ତାଙ୍କୁ କେହି ଅପହରଣ କରିଥିଲେ, ତାହାର ତଦନ୍ତ କରୁଛି ପୋଲିସ। ଯୁବତୀଙ୍କର ବୟାନକୁ ଆଧାର କରି ପୋଲିସ ପରବର୍ତ୍ତୀ ପଦକ୍ଷେପ ନେବ। ସୂଚନାଯୋଗ୍ୟ ଯେ ଗତ 7 ତାରିଖରେ ଜଣେ ଯୁବତୀଙ୍କର ବାପା ତାଙ୍କ ଝିଅକୁ ଭଣ୍ଡ ବାବା କୈବଲ୍ୟ ଜାନି ଅପହରଣ କରିନେଇଥିବା ଅଭିଯୋଗ ଆଣିଥିଲେ। ତିଗିରିଆ ଅଞ୍ଚଳରେ ଥିବା ବାବାଙ୍କର ସୁତୀକ୍ଷ୍ଣ ଆଶ୍ରମରେ ଢେଙ୍କାନାଳ ଓ ତିଗିରିଆ ପୋଲିସ ମିଳିତ ଚଢ଼ାଉ କରି ତାଙ୍କୁ ଗିରଫ କରିଥିଲା। ଚଢ଼ାଉ ସମୟରେ ବାବାଙ୍କର କାର୍ ଭିତରୁ ବହୁ ଆପତ୍ତିଜନକ ସାମଗ୍ରୀ ମିଳିଥିଲା। ଅନେକ ଫଟୋ ବି ମିଳିଥିଲା, ଯାହା ଅତ୍ୟନ୍ତ ଅଶ୍ଳୀଳ ଥିଲା। ଯୁବତୀଙ୍କ ସହିତ ବାବାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ପୋଲିସ ହାତରେ ପଡ଼ିଥିଲା। ଏବେ କିଛି ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେଉଛି। ଏବେ ବାବାଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ତେବେ ରଙ୍ଗିଲା ବାବା ହେଉଛନ୍ତି କୈବଲ୍ୟ ଜାନୀ। ତାଙ୍କର କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ବାହାର ବିଲାରେ ରହିଛି ଆଶ୍ରମ। ବାବା ସେଠାରେ ନିଜ ସମର୍ଥକଙ୍କ ସହ ରୁହନ୍ତି। ପ୍ରତିଦିନ ବାବାଙ୍କ ପାଖରେ ଲାଗେ ଗହଳି ଚହଳି। ବାବା ନାଲି ଆଉ ହଳଦିଆ ଧୋତି ପରିଧାନ କରି ନିଜର ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଓ ମନସ୍କାମନା ପୂରଣ କରନ୍ତି। ଢେଙ୍କାନାଳ ପୋଲିସ ଶନିବାର ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଖୋର୍ଦ୍ଧା ଅଞ୍ଚଳରୁ ଅପହରଣ ହୋଇଥିବା ଯୁବତୀକୁ ଉଦ୍ଧାର କରି ଅଧିକ ତଦନ୍ତ ଲାଗି ଲାଗିପଡ଼ିଛି। ଯୁବତୀ ଜଣକୁ ଅପହରଣ କରାଯାଇଥିଲା ନା ଯୁବତୀ ଜଣକ ନିଜ ଇଚ୍ଛାରେ କେଉଁଆଡ଼େ ଚାଲି ଯାଇଥିଲେ, ତାକୁ ନେଇ ତଦନ୍ତ କରୁଛି ପୋଲିସ। ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଅଞ୍ଚଳରୁ ଅପହରଣ ହୋଇଥିବା ଅଭିଯୋଗ କରି ଯୁବତୀଙ୍କ ଘରକୁ ଯାଇଥିଲେ ଏହି ବାବା। ବିଗତ 7 ବର୍ଷ ହେବ ଯିବା ଆସିବା କରୁଥିବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଏପରି ବଶୀକରଣ ମନ୍ତ୍ର ମାଧ୍ୟମରେ କୁଆଡ଼େ ସମସ୍ତଙ୍କୁ ନିଜ ବଶରେ ରଖିପାରୁଥିଲେ ଏହି ଭଣ୍ଡ ବାବା। ଭଣ୍ଡ ବାବାକୁ ଆଶ୍ରମରୁ ଉଠାଇ ଆଣିବା ସମୟରେ ପୋଲିସ ଉପରେ ବି ବଶୀକରଣର ମନ୍ତ୍ର ପ୍ରୟୋଗ କରାଯାଇଥିଲା ବୋଲି କହିଛନ୍ତି ଜଣେ ବରିଷ୍ଠ ପୋଲିସ ଅଧିକାରୀ। ଫଳରେ ପୋଲିସ ଯାହା ପଚରାଉଚରା କରିବା କଥା, ଯେଉଁ ଢଙ୍ଗରେ ତଦନ୍ତ କରିବା କଥା, ତାହା କେତେକାଂଶରେ ହୋଇପାରିନଥିଲା ବୋଲି କୁହାଯାଉଛି। 10 ବର୍ଷରୁ ଅଧିକ ସମୟ ଧରି ତିଗିରିଆ ସୋମପଡ଼ାରେ ଆଶ୍ରମ କରି ରହୁଥିବା ଏହି ଭଣ୍ଡ ବାବାଙ୍କର ଅନେକ ଯୁବତୀଙ୍କ ସହ ଥିଲା ଖାସ୍ ଜଣାଶୁଣା। ଆଶ୍ରମକୁ ଘରର ସମସ୍ୟା, ସନ୍ତାନ ହେଉନଥିବା ମହିଳା, ବିଧବା ଦୋଷ ଥିବା କହି ବିଭିନ୍ନ ଯୁବତୀ ଓ ମହିଳାଙ୍କୁ ଆଶ୍ରମକୁ ଡାକୁଥିଲେ। ଆବଶ୍ୟକ ପଡ଼ିଲେ ସେମାନଙ୍କ ଘରକୁ ବି ଯାଇଥିଲେ ରଙ୍ଗିଲା ବାବା କୈବଲ୍ୟ ଜାନୀ। ଯୁବତୀଙ୍କର ବାପା ଭାପୁର ଫାଣ୍ଡିରେ ନିଜର ଝିଅକୁ ଅପହରଣ କରାଯାଇଥିବା ନେଇ ଗତ 7 ତାରିଖରେ ଅଭିଯୋଗ କରିବା ପରେ ଏହି ଭଣ୍ଡ ବାବାକୁ ଗିରଫ କରିବା ପାଇଁ ପୋଲିସ ଏକ ଟିମ୍ ଗଠନ କରିଥିଲା। ଢେଙ୍କାନାଳର ସଦର ଏସ୍ଡିପିଓ, ସଦର ଥାନା ଆଇଆଇସି, ଭାପୁର ଫାଣ୍ଡି ଅଧିକାରୀ ଓ ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ମିଳିତ ଭାବେ ଏକ ଟିମ୍ ଗଠନ କରି ତିଗିରିଆ ସୋମପଡ଼ା ସ୍ଥିତ ଆଶ୍ରମରୁ ରଙ୍ଗିଲା ବାବା କୈବଲ୍ୟ ଜାନୀକୁ ଉଠାଇ ଆଣିଥିଲେ। ବାବାଙ୍କୁ ଧରିବାକୁ ଯାଇଥିବା ସମୟରେ ପୋଲିସ ହାତରେ ଲାଗିଥିଲା ରଙ୍ଗିଲା ବାବାର କଳା କାରନାମା। ବାବା କୈବଲ୍ୟ ଜାନୀଙ୍କର ଗୋଟିଏ ଜିନ୍ସ ପ୍ୟାଣ୍ଟ ଭିତରୁ ଅନେକ ଆପତ୍ତିଜନକ ସାମଗ୍ରୀ ପୋଲିସ ପାଇଥିଲା। ଏପରି ବାବା ବ୍ୟବହାର କରୁଥିବା କାର୍ ଭିତରୁ ବଶୀଭୂତ କରୁଥିବା ପ୍ରଚୁର ମନ୍ତୁରା ପାଣି ବୋତଲ ମିଳିଛି। ରଙ୍ଗିଲା ବାବାକୁ ଗିରଫ କରିବା ପରେ ଆଶ୍ରମରୁ ଅନ୍ୟ ଜଣେ ଯୁବତୀକୁ ଏକ ପାସପୋର୍ଟ ଫଟୋ ମଧ୍ୟ ପୋଲିସ ହାତରେ ଲାଗିଛି। ଏପଟେ ଢେଙ୍କାନାଳରୁ ଅପହରଣ ହୋଇଥିବା ଯୁବତୀଙ୍କର ଘର ପାଖରୁ ଅନ୍ୟ ଜଣେ ଯୁବତୀ ମଧ୍ୟ 4 ବର୍ଷ ପୂର୍ବରୁ ବାବାଙ୍କ ପାଖକୁ ଯାଇଥିଲେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ସେ ବିବାହିତା। ଏଣୁ ବାବା ପୋଲିସ ହାତରେ ଧରା ପଡ଼ିବା ପରେ ନିଜକୁ ଏକ୍ସପୋଜ୍ ନ କରିବାକୁ ପୋଲିସକୁ କହିଛନ୍ତି ମହିଳା ଜଣକ। ବାବା ବ୍ୟବହାର କରୁଥିବା କାରକୁ ଜବତ କରିଛି ଢେଙ୍କାନାଳ ସଦର ଥାନା ପୋଲିସ। ସଦର ଥାନାରେ ଉଭୟ ଅପହୃତ ଯୁବତୀ ଓ ଭଣ୍ଡ ବାବାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଅନ୍ୟପଟରେ ଝିଅକୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିବାକୁ ପରିବାର ପକ୍ଷରୁ ଆକୁଳ ନିବେଦନ କରିଛନ୍ତି। ଆଜି ବାଟେଘାଟକୁ ଏଇଠି ରଖୁଛୁ। ନମସ୍କାର।